केन्द्रापड़ा ग्यांग्रेप केस रे बीजेडी लिंक संदेह घेर रे कॉलेज अध्यापक रमाकांत पाणी पीड़िता बापां अभियोग मामला चापिबा को पड़ुछि चाप रमाकांत पाणी जी सी होउछि ए नाटर होउछि मूल कारण बीजेडी नेतांक सह रमाकांतंक फोटो वायरल सेबडे बीजेडी रे माळमाळ व्यभिचारी अभियुक्त बड़ नेता 23 वर्षर सरकारी दलर नेतांक केही किछि कहि पारिपेनि मानसिकता केन्द्रापड़ा कुदानगरी नाबालिका कॉलेज छात्री गणदुष्कर्म मामलें बड़ ट्विस्ट कॉलेज अध्यापकों संपृक्ति ने अभियोग आनी पीड़िता परिवार लोके अभियुक्त अध्यापक होती रमाकांत पाणी रमाकांत पत्नी विजु महिला जनता दलर साधारण संपादिका अभियोग रमाकांत उच्च शिक्षा मंत्री अतनु पाख लोक पीड़िता बापा प्रश्न उठाई रमाकांत कहीं हस्पिटा काहीकि एफआईआर पूर्वरु थाना को जाइथिले रमाकांत मामला को रफा दफा करिबा पई चाप पकाउथिबा अभियोग करिछंती पीड़िता बापा सेपटे पीड़िता परिवार को भेटिबा को जाइथिले राज्य बीजेपी महिला मोर्चा सभानेत्री और तांको टीम हेले पीड़िता घरे केही नथिबारु कॉलेज अध्यक्षकों को भेटी आलोचना करिछंती बीजेपी महिला मोर्चा सभानेत्री ସେତେବେଳକୁ ମୁଁ ତ କା ନା ଏଫଆଇଆର୍ରେ ନେଖିନି କି କେଉଁଥିରେ ନେଖିନଥିଲି ରମାକାନ୍ତ ପାଣି ସକାଳୁ ଯାଇଥିଲା କାହିଁ ଷଡ଼ଙ୍ଗୀ ସାନ ପାଖକୁ ମେଡ଼ିକାଲ ରାତି 9 ବେଳେ ରମାକାନ୍ତ ପାଣି ଥାନାକୁ କାହିଁ ଯାଇଥିଲା ଯଦି ସିଏ କହୁଛି ମୁଁ ଉପକୃତ ଆଦେଶ ନାହିଁ ସମ୍ପୃକ୍ତ ସେ କାହିଁ ଯାଇଥିଲା କଲେଜ ଆଡମିନିଷ୍ଟ୍ରେସନ୍ ଏପର୍ଯ୍ୟନ୍ତ ତାଙ୍କର ଇଣ୍ଟରନାଲ୍ ଗୋଟେ ଟିମ୍ ବସେଇନି କି ଯେଉଁଥିପାଇଁ କ'ଣ ଇନ୍ଭେଷ୍ଟିଗେସନ୍ ହେବ ଏଇଟା କ'ଣ ଆମେ ପ୍ରତିବାଦ କରିବା କଥା ନୁହେଁ ଏଇଟା ଏପର୍ଯ୍ୟନ୍ତ କରିନାହାନ୍ତି ପ୍ରତ୍ୟେକ ଇନ୍ଷ୍ଟିଚ୍ୟୁସନ୍ରେ ଆଣ୍ଟି ହାରାସମେଣ୍ଟ ସେଲ୍ ସବୁଠି ରହିଛି ଏଇଠି ଆଣ୍ଟି ହାରାସମେଣ୍ଟ ସେଲ୍ କ'ଣ କରୁଛି ସେଇଟା ସେମାନେ ସିଓର ନୁହନ୍ତି ଏଇଟା ଗୋଟେ ବହୁତ ବଡ଼ ଲ୍ୟାପ୍ସ ବିଜେଡି ଲିଙ୍କ ପାଇଁ ପୋଲିସ ଉପରେ ପଡ଼ୁଛି କି ଚାପ 23 ବର୍ଷ ସରକାରରେ ଥିବା ବିଜେଡି ନେତାଙ୍କର କେହି କିଛି କରିପାରିବେନିର ମାନସିକତା କି ବିଧାୟକ ଦିବ୍ୟ ଶଙ୍କର ମିଶ୍ର ବିଧାୟକ ସମୀର ଦାସ ବିଧାୟକ ବିଜୟ ଶଙ୍କର ଦାସ ବିଧାୟକ ଶ୍ରୀକାନ୍ତ ସାହୁ ବିଧାୟକ ପ୍ରତାପ ଜେନାଙ୍କ ନାଁରେ ଆସିଛି ବ୍ୟଭିଚାରର ସାଂଘାତିକ ଅଭିଯୋଗ ସଂଯୁକ୍ତା ମହଲା ଓ ଜ୍ୟୋତ୍ସ୍ନା ରାଣୀଙ୍କ ଭଳି ବିଜେଡି ନେତ୍ରୀ ବି ଆଣିଛନ୍ତି ଅଭିଯୋଗ ହେଲେ ପୋଲିସ ଶାସକ ଦଳର ପାୱାରଫୁଲ ବିଧାୟକ ବୋଲି ନେଇନାହିଁ ତଦନ୍ତ ପରିସରକୁ କେନ୍ଦ୍ରାପଡ଼ା ଗ୍ୟାଙ୍ଗରେପ୍ କେସ୍ରେ ଗିରଫ ହୋଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଖାସ୍ ସୂର୍ଯ୍ୟକାନ୍ତ ସାହୁ ସବୁଠୁ ବଡ଼ କଥା ହେଲା ଏଠି ଯେଉଁ କଲ୍ପିଟ ମାନଙ୍କୁ ସେମାନେ ଆରେଷ୍ଟ କରିଛନ୍ତି କିନ୍ତୁ ତା ପଛରେ ଯେ ବ୍ରେନ୍ ବ୍ୟାଙ୍କ ମାଷ୍ଟର ମାଇଣ୍ଡ ଯେଉଁମାନେ ଲେକ୍ଚର ମାନେ ଅଛନ୍ତି ସେମାନେ ସ୍କଟ ଫ୍ରି ହେଇ ବର୍ତ୍ତମାନ ବୁଲୁଛନ୍ତି ତାଙ୍କ ଉପରେ ଲଗାମ ଲାଗିପାରି ନାହିଁ ତେଣୁ ବୋହୂମାନେ ଆମ ପିଲାମାନେ ଛୋଟିଆ ଛୋଟିଆ ଝିଅ ଯିଏ 16 ବର୍ଷ 15 ବର୍ଷ ପରେ ପାସ୍ କରି ପଢ଼ୁଛି ସିଏ ତ ସୁରକ୍ଷିତ ନାହାନ୍ତି କେହି ସୁରକ୍ଷିତ ନାହାନ୍ତି ପୀଡ଼ିତା ଠିକ୍ ନ୍ୟାୟ ପାଇନି ଏପର୍ଯ୍ୟନ୍ତ ଠିକ୍ ଭାବରେ ଇନ୍ଭେଷ୍ଟିଗେସନ୍ ବି ହେଉନି ସମସ୍ତେ ଯେମିତି ଲାଗୁଛି ସମସ୍ତେ ଚାପର ବଶବର୍ତ୍ତୀ ସବୁ ଯେମିତି ଚାପରେ ଅଛନ୍ତି ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ନିରପେକ୍ଷ ତଦନ୍ତ ହେବ ତ ନା ବିଜେଡି ଚାପରେ ତଦନ୍ତ ହେବ ବାଟପଢ଼ା କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ